अच्छा तुम कि लोक झ ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ ଲୋକ ଯୀଶୁ ଲୋକ କି ନାଇଁ ନାହିଁ ଖ୍ରୀଷ୍ଟିଆନ ଲୋକ ଆଚ୍ଛା ଗିର୍ଜା କରୁଛ କି କେମିତି କରୁଛ ଗାଉଛୁ ଗୀତ ଗାଉଛ ଆଉ ଉଠୁକି ଘରକୁ ଯାଉଛ ଏଠି ତାଳି ମାରୁଛ କି କେମିତି ତାଳି ମାରୁଛ ମାରୁଛ ଆଉ ହାଲେଲୁୟା କରୁଛ କି କେମିତି କରୁଛ ହାଲେଲୁୟା ହାଲେଲୁୟା କରୁଛ ନାଇଁ କି ଆଉ ପ୍ରେଜ୍ ଦ ଲର୍ଡ କରୁଛ କି ଭଲ ଲାଗୁଛି କି ଗିର୍ଜା ଯିବାକୁ କାହା ସହିତ ଯାଉଛ ମା ସହିତ ଯାଉଛ